ସରସା ଆମ ରାଜନୀତି ଯୋଜନାର ଜୁଆର ଛୁଟୁଛି। ହଁ, ପ୍ରକଳ୍ପ ପରେ ପ୍ରକଳ୍ପ, ବିକାଶ ଖାଲି ମାଲିକ ମାଟି ଆସୁଛି। ହଁ, ଆଉ ମନରେଗା ଯୋଜନାରେ ଇଏ 1,69,500 ଟଙ୍କାର ମୋରମ ପଡିଥିବା ରାସ୍ତା। ମାଲିକ ପୁରା ଜଳ ଜଳ କି ଦୁଶୁଛି। ଆ ନା ମୋରମ ପଡିଛି, ନା ମାଲିକ ମାଟି ପଡିଛି। ଧନ୍ୟ ସେ କରିତି କର୍ମା ଯିଏ ଏ ରାସ୍ତା କରିଛି। ହଁ, ମାନିବାକୁ ପଡିବ। ଆ ମଣି ଜାଗାମୁଣ୍ଡ ଯାଜପୁର କୋରେଇ ବ୍ଲକ ଧନେଶ୍ୱର ପଞ୍ଚାୟତ ବଡା ଗାଁର ଇଏ ବିକାଶଶୀଳ ରାସ୍ତା। ଆ 3 କିଲୋମିଟର ରାସ୍ତାକୁ 5 ଲକ୍ଷ ଟଙ୍କାର ମାଲିକ ବିଲ୍ ହେଇଛି। ଆ କରିଥିଲା ଲୋକ ପୂର୍ବତନ ସରପଞ୍ଚ। ଆ କହୁଛନ୍ତି ମାଲିକ ରାସ୍ତା ଧୋଇ ହେଇଯାଇଛି। ବର୍ତ୍ତମାନ ସ୍ଥିତି ହେଉଛି 3 ବର୍ଷର ଟ୍ରାକ୍ଟର ଯାଇକି ଭାଙ୍ଗି ଭୁଙ୍ଗା, 4 ବର୍ଷର ଇଏ ପାଣି ମାଡ଼ ହେଉଛି, ଇଏ ହେଉଛି ପୁରା ମାନେ ଓଭରଫ୍ଲୋ ପାଣି ହୁଏ, ତେଣୁ ରାସ୍ତା ଧୋଇ ହେଇଯାଇଛି, ରାସ୍ତା ଧୋଇ ହେଇଯାଇଛି, ରାସ୍ତା ଧୋଇ ହେଇଯାଇଛି। ଆ ନନା, ଗାଁ ଲୋକଙ୍କ ଅଭିଯୋଗ ଟଙ୍କା ଚଳୁ ହେଇଛି। ମାରି ନେଲେ ମହାପାତ୍ରେ ତୁ ଚାହିଁଛୁ ରେ ଜଳକା, ମାରି ନେଲେ ମହାପାତ୍ରେ ତୁ ଚାହିଁଛୁ ରେ ଜଳକା। ଖଟୁଲି ଖାଇ ସେ ଦିଅଙ୍କୁ ଖାଇଲେ, ଖଟୁଲି ଖାଇ ସେ ଦିଅଙ୍କୁ ଖାଇଲେ, ତୋ ପାଇଁ ଆଉ ନାହିଁ, ଆଉ ନାହିଁ କିଛି ବଳକା। ମାରି ନେଲେ ମହାପାତ୍ରେ ତୁ ଚାହିଁଛୁ ରେ ଜଳକା। ଆ ଦୁର୍ନୀତିର ତଦନ୍ତ କରିବାକୁ ଆ ଗାଁରେ ବିଡିଓ ବାବୁ ପାଦ ପକେଇଛନ୍ତି। ହଁ, ବଢିଆ କଥା। ହେଇ ଦେଖ କେମିତି ତଦନ୍ତ ହଉଛି। ଆ ଇଏ କଣ? ଆ ବିଡିଓ ବାବୁ ପୁରା ମାଲିକ ତାତିଲେ। କାଇଁ ପାଟି କରୁଛୁ? ସ୍ୱାମୀ ପଚାରୁନ ସ୍ୱାମୀ। ମୁଁ ଶୁଣିବିନି, ମୁଁ ଶୁଣିବିନି। ଆ ଲୋକଙ୍କ ଅଭିଯୋଗ ଶୁଣି ଜିଲ୍ଲାପାଳ ଆଜ୍ଞା ବାବୁଙ୍କୁ ପଠେଇଛନ୍ତି ତଦନ୍ତ ପାଇଁ। ଆ ଇଏ ଏକଦମ ଧମକେଇଲେ। ଆ ଖେଳ କଣ? କହିଲେ ତମ ଗାଁ କହିଲେ ଗୋଟେ ଧମକେଇବୁ ନା? ଗ୍ରାମବାସୀ କହିପାରିବନି, ମୁଁ ଶୁଣିବିନି। ଆ ମଣି ସରସା କୋରେଇ ବିଡିଓଙ୍କ ବାବୁ।